ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ତାପରେ ଆଜି ଏ ମା ମାନଙ୍କର ନିଶ୍ୱାସ ପଡିଛି, ଧ୍ୱଂସ ହୋଇଯାଇଛି। ବଡ଼ ଦାଣ୍ଡ ସାକ୍ଷୀ ଥିଲା ନ୍ୟାୟ ପାଇଁ ଲଢ଼େଇର। ଆଜି ଆମେ ଏକୁଶଟା ପରିବାର ଏକଜୁଟ ହେଇଛୁ କି ଆମକୁ ନ୍ୟାୟ ନା ମିଳିବା ବୋଲିକରି, ସେଇଥିଲାଗି ସେମାନଙ୍କୁ ପହିଲା ଡିସମିସ୍ କରାଯାଉ ଫାଶୀ ଅର୍ଡର। ମୁଁ ଜଗନ୍ନାଥକୁ ଏହି ପ୍ରାର୍ଥନା କରିବି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବଡ଼ ଦାଣ୍ଡ ସାକ୍ଷୀ ଥିଲା ପୀଡ଼ିତ ପରିବାର ଉପରେ ଆକ୍ରମଣର। ବଡ଼ ଦାଣ୍ଡ ସାକ୍ଷୀ ଥିଲା ପୋଲିସ ଜୁଲମର। ପାପୀ ସରକାର ହୋଇଛି ପତନ। ଦୀପ ଜାଳି ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କଲେ ନ୍ୟାୟ ପାଇଁ ଲଢ଼େଇ ପରିବାର। ପରୀ, ପିହୁ, ମମିତା, ଅମୃତ, ଉଲ୍ଲାସ, ଚିତପଲି ପୁଣି ଏକାଠି ହେଉଛନ୍ତି ସମସ୍ତ ପୀଡ଼ିତଙ୍କ ପରିବାର। ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଯେଉଁ ସରକାର ସେମାନଙ୍କୁ ନ୍ୟାୟ ଦେଉନଥିଲା, ଯେଉଁ ସରକାର ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଥିଲା, ସେ ବିଜୁ ଜନତା ଦଳ ସରକାରର ପତନ ହୋଇଛି। ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଛି ନ୍ୟାୟ ପାଇଁ ଲଢ଼େଇ ପରିବାର। ମା ମାନଙ୍କ ଅଭିଶାପରେ ଏ ସରକାର, ଏ ଅନ୍ଧାରୀ ଶାସନ ହଟିଲା, ମା ମାନଙ୍କ ଆଖି ଲୁହ ପଡ଼ିଲା। ସେ ଏ ନବୀନ ସରକାରଙ୍କ ଥିବା ଯୋଉ ପୋଲିସ ଗୁଣ୍ଡା ମାନଙ୍କୁ ଲଗେଇକି ଯୋଉ ହଇରାଣ ହରକତ ଏଇ ବଡ଼ ଦାଣ୍ଡରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିଥିଲୁ କି ସରକାର ଯୋଉ ବ୍ରିଟିଶ ଶାସନ ଠାରୁ ଅଧିକ ବଳି ଯାଇଥିଲା ସେ ନିଶ୍ଚିନ୍ତ ଧ୍ୱଂସ ହବ। ଆଜି ଆମେ ପୁରୀ ଆସିଛୁ ଖୁସିରେ, ତ ଆମ ଆଖିରେ ଲୁହ ଆସି ଯାଉଛି ଯେ ତିନି ବର୍ଷ ତଳେ ଏଠି ଦୀପ ଜାଳିଥିଲୁ, ତିନି ବର୍ଷ ପୁରିଲାନି, ଆମେ ଏଇଠି ଅଛୁ, ଏଇ ବଡ଼ ଦାଣ୍ଡକୁ ଆଜି ଆସିଛୁ ପୁଣି ଦୀପ ଜାଳିବା ପାଇଁ। ତିନି ବର୍ଷରେ ଏ ସରକାର ଧ୍ୱଂସ ହୋଇଗଲା। ପୂର୍ବରୁ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତଙ୍କୁ ବି ମିଳିଲାନି ନ୍ୟାୟ। ମହିଳା କ୍ଷେତ୍ରରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 9.3%। ସରକାରଙ୍କ ସୁରକ୍ଷାରେ ଥିଲା ଅପରାଧୀ, ନ୍ୟାୟ ପାଇଁ ଏକାଠି ହୋଇଛନ୍ତି 50ରୁ ଅଧିକ ପରିବାର। ନିର୍ବାଚନ ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବିଜେଡି ନେତାଙ୍କ କେଳେଙ୍କାରୀର ଗୁମର ଖୋଲିଥିଲେ। ଏବେ ଏସବୁ ମାମଲାର ପୁନଃ ତଦନ୍ତ ଦାବି କରିଛି ନ୍ୟାୟ ପାଇଁ ଲଢ଼େଇ ପରିବାର। ଓଡ଼ିଶା ରାଜ୍ୟର ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଏ ଲଢ଼େଇ ଜାରି ରଖିଛୁ ଆଜି ପର୍ଯ୍ୟନ୍ତ, ଯେ ଆମର ଧୈର୍ଯ୍ୟ ହେଉଛି ମାଆଙ୍କ ଆଖିର ଲୁହ। ସବୁ ମାଆଙ୍କ ଆଖିର ଲୁହରେ ଆମେ ବି ଧୈର୍ଯ୍ୟ ଧରିକିରି ଯେ ସରକାର ସାଙ୍ଗରେ ଲଢ଼େଇ କରି ଆସୁଛୁ, ଯେ ଆମର ଯେତେ ଲୋକ ନ୍ୟାୟ ପାଇନାହାନ୍ତି ଗୋଟେ ତାଙ୍କର ସ୍ୱତନ୍ତ୍ର କମିଶନ ଗଠନ କରନ୍ତୁ, ତାର ତଦନ୍ତ ହଉ, ତା ଦେହରେ କୋଉ ନେତାମାନେ ସମ୍ପୃକ୍ତ ଅଛନ୍ତି, କୋଉ ମାନେ ସେ କେସ୍କୁ ଚାପିଥିଲେ, କୋଉ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଅପରାଧୀଙ୍କ ଘଣ୍ଟ ଘୋଡ଼ାଉଥିବା ସୁଶାନ୍ତ ସିଂ, ଯୌନ ବ୍ୟଭିଚାରେ ସମ୍ପୃକ୍ତ ଶ୍ରୀକାନ୍ତ ସାହୁ ନିର୍ବାଚନରେ ହାରିଛନ୍ତି, ସେଭଳି ସମ୍ବିତ ରାଉତରାୟଙ୍କ ପତ୍ନୀ ବି ପରାସ୍ତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।